ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ପିଟିସନ୍ଟି ହେଇଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେଭଳି ଭାବରେ ଖଣିଜ ପଦାର୍ଥର ଉତ୍ତୋଳନ ହେଉଛି, ବିଦେଶକୁ ପଠାହେଉଛି, ଶିଳ୍ପମାନଙ୍କୁ ପଠାହେଉଛି, ରାଜ୍ୟ ସରକାର ରୟାଲିଟି ପାଇଁ ଲାଭବାନ ହେଉଛନ୍ତି ଏବଂ କମ୍ପାନୀମାନେ ଲାଭବାନ ହେଉଛନ୍ତି, ସେହି ହାରରେ ଯଦି ଖଣିଜ ପଦାର୍ଥ ଉତ୍ପାଦନ ଓଡ଼ିଶାରୁ ହୁଏ ତାହେଲେ ଆସନ୍ତା 20 ବର୍ଷ ଭିତରେ ଓଡ଼ିଶାର ଖଣିଜ ସମ୍ପଦ ଶୂନ ହୋଇଯିବ। ଏଇଟା ଗୋଟେ ଉଦ୍ବେଗଜନକ ବିଷୟ, କାରଣ ରାଜ୍ୟ ସରକାରଙ୍କ ପାଖରେ ମୁଁ ଯେତେବେଳେ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ୍ କରିଥିଲି ସେତେବେଳେ ମଧ୍ୟ ମୁଁ ଗୋଟେ କଥା ଦର୍ଶାଇଥିଲି ଯେ କେଉଁଝର ବା ଏଇ ଯେଉଁ ଜିଲ୍ଲାମାନଙ୍କୁ କହୁଛି ଏହାର ଗୋଟେ କ୍ୟାରିଂ କାପାସିଟି, ଏ ଜିଲ୍ଲାରୁ କେତେ ଖଣିଜ ପଦାର୍ଥ ଉତ୍ପାଦନ କରାଯାଇପାରିବ ତାହାର କୌଣସି ସମୀକ୍ଷା କରାଯାଉନି, ସେହି ଢଙ୍ଗରେ ଚାଲିଛି। ଅଧିକରୁ ଅଧିକ ଆମେ ଅକ୍ସିଜେନ୍ ଦିଆହେଉଛି, ଓଡ଼ିଶାର ରାଜସ୍ୱ ବଢ଼ୁଛି, ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ହେଉଛି ବୋଲି କୁହାଯାଉଛି, କିନ୍ତୁ ଓଡ଼ିଶା ଯେ ଗୋଟା ଖଣିଜ ସମ୍ପଦ ଶୂନ ହୋଇଯିବ ଯାହାକୁ ନେଇ ଆମେ ଗର୍ବ କରୁଥିଲେ, ଗୌରବ ଅନୁଭବ କରୁଥିଲେ, ରାଜ୍ୟରେ ରତ୍ନଭଣ୍ଡାର ଅଛି ବୋଲି ଦାବି କରୁଥିଲେ, ସେ ରାଜ୍ୟରେ 20 ବର୍ଷ ପରେ, ହୁଏତ 20 ବର୍ଷ ନଥିବି ଆପଣମାନଙ୍କ ଭିତରୁ ଅନେକ ବଡ଼ ହୋଇଯିବେ ସେତେବେଳେ ଦେଖିବେ ଯେ ଓଡ଼ିଶା ଖଣିଜ ସମ୍ପଦ ଶୂନ ହୋଇଯିବ। ତାପରେ କ'ଣ ହେବ? ଆଉ ଯେଉଁଠି ଖଣିଜ ସମ୍ପଦ ଶୂନ ହୋଇଗଲା ପରେ ସେହିସବୁ ଅଞ୍ଚଳ ମରୁଭୂମିରେ ପରିଣତ ହେବାର ଆଶଙ୍କା ରହିଛି, କାରଣ ଖଣିଜ ସମ୍ପଦ ସହିତ ଆମେ ଯେଭଳି ଭାବରେ ପାହାଡ଼ ହାଣୁଛୁ, ଜଙ୍ଗଲ ସଫା କରୁଛୁ, ସେଇ ବିସ୍ତୃତ ଅଞ୍ଚଳ ଯାହା ମୟୂରଭଞ୍ଜରେ ବର୍ତ୍ତମାନ ହେଇଛି, ମଣିମଞ୍ଜ ଯେଉଁଠି ଖଣିଜ ଯେଉଁଠି ପ୍ରଥମେ ଟାଟା ଯେଉଁ ଅଞ୍ଚଳ ନେଇଥିଲା ସେସବୁ ଅଞ୍ଚଳ ସବୁ କ'ଣ ହେଇଛି ବର୍ତ୍ତମାନ? ବର୍ତ୍ତମାନ ବସ୍ତୁତଃ ମରୁଭୂମିରେ ପରିଣତ ହେଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତ ଦେବେ, ତାହେଲେ କାଉଣ୍ଟର ଦିଅନ୍ତୁ, କେତେ ବର୍ଷ ଯିବ, କେତେ କରିଛନ୍ତି ତାର ହିସାବ ଦିଅନ୍ତୁ। ଆମର ଯେହେତୁ ଖଣି ରାଜସ୍ୱରେ ବଢ଼ୁଛି, ଆମେ ଅକ୍ସନ୍ କରିକି ନେଇଯିବା, ଆମେ ଏପର୍ଯ୍ୟନ୍ତ ସରକାର ଅଛି, ଆମେ ଖୁସିରେ ଚାଲିଯିବା, ଭବିଷ୍ୟତ ଚିନ୍ତା କରିବାନି, ଏଭଳି ମାନସିକତା ଆଦୌ ଠିକ୍ ନୁହେଁ। ଏବଂ ରାଜ୍ୟର କ'ଣ କ୍ଷତି ହେବ ତା ମଧ୍ୟ ଚିନ୍ତା କରିବାନି। ରାଜ୍ୟର ଯେଉଁ ଲୋକମାନେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଖଣିଜ ସମ୍ପଦ ଉପରେ ବସିଛନ୍ତି, ଦାରିଦ୍ର୍ୟ ଭିତରେ ଅଛନ୍ତି, ତାଙ୍କ ଭାଗ୍ୟ କ'ଣ ହେବ ଭବିଷ୍ୟତ ତା ମଧ୍ୟ ଚିନ୍ତା କରିବାନି? ଏପରି ତ ହେବା ଉଚିତ ନୁହେଁ ନା।